शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये। भाई नमस्कार। नमस्कार हय मणि कोठी थिल कि पार्ट 2 रे काई देखा नथल? टिके कोरिया पळैतिली। अरे कोरिया अरे सीए पुणी कुआडे? साउथ कोरिया। हां एते वाटा पळैतला? हां हां पळैतिली। ओ छाड़ से कथा कोन नबा कहलो? भाई मसला पड़छि। हां अछि मसला देबो सब मसला अछि। हां दउ दउ एटा कोन से मसला तो ने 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 अरे आउ पुणी कोटा एई पर ये हला मसला ये हला धूप। अरे भाई कोन बा बुझी पन ए जो मसला धूप बा हमर ता कोन से कहउछ मो मुंडडा पूरा खाई सैले तो क्लियर कहला कोन टिए नबो? भाई भाई ए मसला धूप ओ हो अरे कथा कहून हां और रुओ मु दउछि। अरे भाई तू कौन नागा को आछो? भाई ये नियत मसला धूप मेरे तो एल लग गए। कौन करे तू कौन आकु नेलुनु? भाई मु तो एटा मागली तो ऊपर कहला मसला धूप मु तुमको एटा मागली मु कहली मसा धूप बा कहली तुमको तो भाई देला मत मसा धूप मु जीबी। भाई पैसा ना दियो। अरे नानी तमे ता कोन नबो की? मु कौन नेबी मोर तो गोटाई दिन से पाना खंडे दियो। से अभ्यास तोर गलानी नैलो। तमे आ बेसी गपरी तमे तो जानतो खंडे पानो नि तमे पुर चढ़ी के कोन कथा बता करछ एते आ बेसी कथा आता करनी चुप करी दियो। आई को चिन्नी बाचोटी भाई मु तो कहीं आगुर तुम कोड देखी नहीं चिन्ह केमती मारी फर्स्ट टाइम तुमको देखुची। देखिबो केमती मु तो तुमको आगुर कोडी देखिनी आज तो मु फर्स्ट टाइम देखुची। ए भाई कथा कोने 25 सेटिया हांटोर भागर देला सेउटू तम रिसेप्शन दिन खाया पाइना तम दुकान टे सौदा आइथा दो। अच्छा यही गोटे कथा जोगेई दवा ना जेते जाय कहबो जोगेई दवा माल अछि। ठीक चिठाटा लिखलो भाई चाउल कौन अछि?
ଚାଉଳ ତ ବହୁତ ପ୍ରକାର ଅଛି, ବାସୁମତୀ ଅଛି, ଡେରାଡୁଣି ଅଛି, ଏମିତି ସବୁ ଅଛି ପ୍ରକାର ଚାଉଳ ଆଉ ତମକୁ ଆମେ ଭଲଟା ଦେବୁ ଆଉ। ଭାଇ ବାସୁମତୀ ଚାଉଳରୁ 1 କୁଇଣ୍ଟାଲ ଦବ। ସେଇଠୁ ଡାଲି 50 କିଲୋ ଦବ। ଆଳୁ ଗୋଟେ ପ୍ୟାକେଟ 2 ପ୍ୟାକେଟ 3 ପ୍ୟାକେଟ। ଚିଠା ବିଟା ଛାଡ଼ିଲ, ତମର କେତେ ଜଣ ଲୋକ ଖାଇବେ ଆଉ କ'ଣ କ'ଣ ଆଇଟମ୍ ହବ ତମେ କହିଲ, ମୁଁ ସେଇ ହିସାବରେ ପ୍ୟାକ୍ କରିଦେବି। କ'ଣ ରୋଷେଇ ଆଉ ପଲୁ ଟିକେ ହବ, ସେଇଠୁ ମୋଟା ଡାଲି ଟିକେ କରିବା, ସେଇଠୁ ମାଛ କରିବା, ଚିକେନ କଷା, ମଟନ ଝୋଳ, ଆଉ ଚୁଙ୍ଗୁଡ଼ି କଙ୍କଡ଼ା ମାନେ ଏମିତି କରିବା, ସାଧା ପାଇଁ ପନିର ଟିକେ କରିଦେବା ଆଉ। ଆଉ କେତେ ଜଣ ଲୋକ ଖାଇବେ? ଏବେ ତ ଲକଡାଉନ ଚାଲିଛି, ପରମିଶନ ଜମା ଲୋକ ଅଧିକା ନାହିଁ, କ'ଣ ଯେ 400-500 ଲୋକ ଆମେ ଯାହା ଗେଷ୍ଟ ଖାଇବେ ଆଉ। ଆମର ଯାହା ଫଙ୍କସନ ହୁଏ ଆମର 5-6 ଖଣ୍ଡ ଗାଁ ଲୋକ ଖାଆନ୍ତି। ଲକଡାଉନ ଚାଲିଛି, ଲକଡାଉନ ସରିଲେ ସେ 5-6 ଖଣ୍ଡ ଗାଁ ଲୋକଙ୍କୁ ଭଲସେ ଖାଇବାକୁ ଦେଇଦେବୁ ଆଉ। ଯେତେବେଳେ ଖାଇବା ପିଇବା ହବ ତମର ବି ଆଉ ସଉଦା ଯିବେ ନା ନାଇଁ? କିଛି ଅସୁବିଧା ନାହିଁ, ତମର ଯେତେବେଳେ ସଉଦା ଦରକାର ପଡ଼ିବ ତମେ ଏଇଠି ପଳେଇ ଆସ, ସବୁ ଅଛି ଦୋକାନରେ। ସେଇଆ ପରା, ମୁଁ ମାର୍କେଟ ଯାଉଥିଲି ବଡ଼ ଦୋକାନରୁ ସଉଦା ଆଣିବା ପାଇଁ। ସେଇଟା ଆମର ଲୋକ କହିଲା ସିପୁ ଭାଇନା ଯୋଉ କରିଛନ୍ତି ଦୋକାନ, ତାଙ୍କ ପାଖରେ ଭଲ ମାନେ ସଉଦା ଅଛି, 1 ନମ୍ବର କ୍ୱାଲିଟିର। ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆଇଲି ନା ଆଉ। ଆମର ସବୁ 1 ନମ୍ବର ମାଲ, 2 ନମ୍ବର ମାଲ କିଛି ନାହିଁ। 25 ତାରିଖ ଦିନ ବାହାଘର, 28 ତାରିଖ ଦିନ ରିସେପସନ, 28 ତାରିଖ ପୂର୍ବରୁ 27 ତାରିଖ ଦିନ ତମେ ଆଣିକି ମାଲ ପହଞ୍ଚେଇଦବ। ମୁଁ ପେମେଣ୍ଟଟା 1 ତାରିଖ ମିଳିଲେ ମୁଁ ଆସିକି ଦେଇଦେବି, ପେମେଣ୍ଟ କ୍ଲିୟର କରିଦେବି ଆଉ। ଯାଉଛି। ଆରେ ଭାଇ ଆଡଭାନ୍ସ କିଛି ଦେଇକି ଯାଉନ। ଆଡଭାନ୍ସ କ'ଣ, ମୁଁ ବା ତମକୁ କହିଲି 1 ତାରିଖ ଦିନ ମୁଁ ପୁରା ତମକୁ ଫୁଲ ପେମେଣ୍ଟ ଦେବି, ପୁଣି ଆଡଭାନ୍ସ କାଇଁ ମାଗୁଛ? ଆରେ ଏଇ କି କଥା କହୁଛ, ତମେ ଆଡଭାନ୍ସ କିଛିଟା ଦେଲେ ମୁଁ ଯାଇକି କଟକ ସଉଦା ଫଉଦା ମଗେଇବି ନା ଆଉ। ଭାଇ ତମେ ଯଦି ସେମିତି କଥା କହୁଛ, ମୁଁ ତମ ପାଖରୁ କିଛି ସଉଦା ଫଉଦା ନେବାର ନାହିଁ, ମୁଁ ହେଉଛି ମୋ ମାର୍କେଟରୁ ନେବି, ତମେ ତମ ସଉଦା ରଖ। ରାଗିଗଲ ଖାଲି ରାଗି ଯାଉଛ ଆଉ। ତମେ ସଉଦା ଫଉଦା ନିଅ, 1 ତାରିଖରେ ସବୁ ପେମେଣ୍ଟ କରିଦବ ଆଉ ନିଅ। ମୁଁ ତ ସେଇ କଥା କହୁଛି, ଆଉ ମୋର 1 ତାରିଖ ଦିନ ଆଇଲେ ମୁଁ ତମକୁ ପୁରା ଫୁଲ ପେମେଣ୍ଟ ଦେଇଦେବି। 1 ତାରିଖ କଥା କହୁଛ, କ'ଣ ଭର୍ତ୍ତା ପାଇଲେ ଆଣିଦବ ନା ଚାକିରି ଫାକିରି କୋଉଠି କରୁଛ? କ'ଣ କହିଲ ଭର୍ତ୍ତା? ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ଗୋଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ମାସକୁ ମୋର 1,05,000 ଦରମା, ଭର୍ତ୍ତା ଫର୍ତ୍ତା ପାଇଲେ କ'ଣ ଦେବି? ଓ ଭାଇ ମୁଁ ଜାଣିପାରିଲି, କୋଉଠି ଚାକିରିଟା କରୁଛ କହିଲ? ମୁଁ ଭୁବନେଶ୍ୱରରେ ଚାକିରି କରିଛି। ଓ ଭାଇ ତମ ନାଁଟା କାହିଁ କହିଲନି? ନାଁଟା କହ, ତମ ଘରେ ନେଇ ପହଞ୍ଚେଇ ଦେବି ଆଉ ସଉଦାଟା ଆଉ। ମୋ ନା କିଲକା ପଣ୍ଡା। ଆପଣ ଯାଇକି ଆମ ଗାଁରେ ଛୋଟଠୁ ବୁଢା ଯାଏ ଯାହାକୁ ପଚାରିଦେବେ, କିଲକା ପଣ୍ଡା ଯୋଉ ଇଞ୍ଜିନିୟର ଅଛନ୍ତି ତାଙ୍କ ଘରଟା କୋଉଠି ସେ ଦେଖେଇଦେବେ। ଭାଇ ମୁଁ କାହିଁ ଆସିବି, ଆପଣ ଯଦି ଫୋନ ପେ ନମ୍ବର ଅଛି ଦେଇ ଦଉନାହାନ୍ତି, ମୁଁ ପଠେଇଦେବି ଫୋନ ପେରେ। ଇଏ ମୋ ଫୋନ ପେ ନମ୍ବର, ଯାକୁ ମାରିଦବ, ପଳେଇ ଆସିବ ସିପୁଆନା ଦୋକାନ, ଏଇଥିରେ ଫୋନ ପେ କରିଦବ, ପଇସାଟା ପଠେଇଦବ ଆଉ। ଆଚ୍ଛା ହଉ ଠିକ ଅଛି, ମୁଁ କରିଦେବି ଆପଣଙ୍କୁ ଆଉ। ଆରେ ଭାଇ ଗାଡି ଫାଡି ଆଣିଛ ନା ମୋ ପିଲାଙ୍କୁ କହିବି ଛାଡ଼ି ଦେଇ ଆସିବି? ଆରେ ଭାଇ କାହିଁ ଏତେ କଷ୍ଟ କରିବ, ଘରେ ଗୋଟେ ବୁଲେଟ ଥୁଆ ହେଇଛି, ପୁଣି ଗୋଟେ BMW ଗାଡି। କ'ଣ ହେଲା ରେ, ମୁଁ ଟିକେ ସକାଳ ବେଳା ତ ମୁଁ ପଳେଇ ଆଇଲି, କହିଲି ସଉଦା ହେଇଯିବ, ଏକ୍ସରସାଇଜ ବି ହେଇଯିବ, କାହିଁ ଏତେ କଷ୍ଟ କରିବ, ଥାଉ ତମ ପିଲାଙ୍କୁ ଡାକନା, ମୁଁ ଯାଉଛି। ଗୋଟେ ଭଲ ବେପାର ହେଲା, ଠାକୁର ଘରେ ଟିକେ ପୂଜା ପୂଜା କରିଦେବା ଆଉ। ଆରେ ଭାଇ ମେନ୍ ରୋଡକୁ ବାଟଟା କୁଆଡେ? ତମ ନାକ ସିଧା ଆଗକୁ ଯିବ, ପୁଣି ପଛକୁ 2.5 ପାଦ ଆସି ଡାହାଣକୁ ପଳେଇବ। ଆରେ ଭାଇ ସେପଟେ ପାଇଲନି, ଏପଟେ ସର୍ଟକଟ ବାଟ କୋଉଠି ଅଛି କି? ପାଇଲନି ସେପଟେ? ଆଚ୍ଛା ହଉ, ଏପଟେ ସିଧା ଯାଇ ପୁଣି ବାଁକୁ ଯାଇ ଡାହାଣକୁ ପଳେଇବ, ପାଇଯିବ। ନ ପାଇଲେ ପୁଣି ଆସି ଏଠି ମତେ ପଚାରିବ ଆଉ, ହେଲା? ଆରେ ସେ ଇଞ୍ଜିନିୟର ପଣ୍ଡା ବାବୁ ସଉଦା ନେଲେ, କାହିଁ ପଇସା ଦେଲେନି ତ, ମୋ ଫୋନଟା ଟିକେ ଲଗେଇଦବା ଆଉ। The subscriber is currently switched off. Please try after some time. ସୁଇଚ୍ ଅଫ୍ କହିଲେ ରେ, ଆଜିକି 1.5 ମାସ ହେଇଗଲା ଏଇ ସଉଦା ନେଲେ, କାହିଁ ଫୋନ ପେ କଲେନି, ଆଉ ପଇସାଟା ବି ଆସିକି କାହିଁ ଦେଲେନି। ମୋ ଦୋକାନ କ'ଣ ଟୋଟାଲ ଖାଲି ହେଇଗଲା, ଟଙ୍କାଟେ ବି ନାହିଁ ସଉଦା କିଣିବାକୁ, 30,000 ଟଙ୍କା ନେଇ ସଉଦା ନେଇକି ବଇଛନ୍ତି। ଭାଇ ପାଣି 2ଟା ଦବ।
ଭାଇ ମତେ ଟିକେ ଜଲ୍ଦି ଟିକେ ଦିଅ, ମୁଁ ଟିକେ ଦୂର ବାଟ ଯିବି। ଆରେ ଭାଇ କୋଉ ଗାଁ ଯିବ କି? ଭାଇ ଆମ ଗାଁ ସେପଟେ ସେ ବାଞ୍ଝାଘୁଷୁରୀ ଆଡେ, ସେ 5-6 କିଲୋମିଟର ଏଠୁ ହବ। ଆରେ ଭାଇ ତମ ସେପଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଛନ୍ତି କି ପଣ୍ଡା ବୋଲି? ପଣ୍ଡା ଆମର ସେପଟେ ପୁଣି ଇଲେକ୍ଟ୍ରିକାଲ ଇଞ୍ଜିନିୟର ପଣ୍ଡା ଗୋଟାଏ କିଏ ଅଛି। ଭାଇ ତା ପୁରା ନାଁଟା କ'ଣ କହିଲ? ହଁ ତା ନା କ'ଣ ଗୋଟେ କହୁଥିଲା, କିଳକା ପଣ୍ଡା। କିଳିକା? ଆରେ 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 ଶୋଷା ପଣ୍ଡା କି? ଆରେ ତା ଘର ପରା ଆମ ଗାଁରେ। ସିଏ ଗୋଟାଏ କ'ଣ ବାକି ଭାଇ ଖାଇ ଯାଇଛି, ଆଉ ନହେଲେ ତମେ କାହିଁ ତାକୁ ଖୋଜିବ? ଆରେ ବାକି ବୋଲି କ'ଣ ବାକିନି, 30,000 ଟଙ୍କା ତା ଭାଇ ବାହାଘର କହିକି ନେଇ ପଳେଇଛି ପରା। ଆଉ କ'ଣ ସବୁ ପବନ କରୁଛି ତମ ଆଗରେ? ଏ ଭାଇ କୁହନି ତମ ଭାଇ ସେ କ'ଣ କହିଲା, ଭୁବନେଶ୍ୱରରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଚାକିରି କରିଛି ମାସକୁ। ହଁ କେତେ କହିଲା, 1,05,000 ଟଙ୍କା ଦରମା ପାଉଛି। କ'ଣ BMW ଆଉ ବୁଲେଟ ଅଛି। କ'ଣ ଦେଖିଲା କାହିଁ ଆସୁନାହିଁ, କ'ଣ ପଇସା ଦେଲାନି କ'ଣ? ହେ ସେ ଶଳାଟା ହାଟରେ ଗୋଟେ ଅଖା ପକେଇ ଟ୍ରଚ ଫଚ ସଜଡ଼ା ସଜଡ଼ି କରେ, ରେଡୁଅ ଫେଡୁଅ ସବୁ ସଜଡ଼ା ସଜଡ଼ି କରେ। ଆଉ ତା ପାଖରେ ପୁଣି ପଇସା କୋଉଠି ଆସିବ? ସିଏ ସାଇକେଲ ଗୋଟାଏ ମଙ୍ଗା ସାଇକେଲ ଧରି ବୁଲେଇ ମାରିଛି ସବୁ ପବନ ତମକୁ। ଆଉ ସେ ଶଳାଟା ଦୁନିଆ ଜାଗାରେ ବାକି କରଜ ସୁଧ ଫୁଦ କରିଛି। ସେ ଦୁନିଆ ତା ଘରକୁ ସବୁବେଳେ 3-4 ଜଣ ଲୋକ ଆଉଛନ୍ତି, ପଚାରିଲା ବେଳକୁ ବାଉଁଶ ବୁଦା ଯାଇ ନୁଚୁଛି। ସେ ପଇସା ଆଶା ଆଉ ରଖନି। ଭାଇ ମୁଁ କ'ଣ କଲି, 30,000 ଟଙ୍କା ସଉଦା ଦେଇଥିଲି, ମୋ ଦୋକାନ ସବୁ ଉଡ଼ିଗଲା।